ପାହାଡ଼ି ଜଙ୍ଗଲର ଅଣଓସାରିଆ ରାସ୍ତା ଭିତରେ ରହିଛି ଦିଗପହଣ୍ଡି ବ୍ଲକର ଡିକିଲି ଗାଁ। ଗଞ୍ଜାମ ଗଜପତି ସୀମାନ୍ତରେ ଏହି ଗାଁ ରହିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସରକାରଙ୍କ ନଜରରେ ଆସିନଥିବା ବେଳେ ଏଇଠି ମଧ୍ୟ ଚାଷ ମଧ୍ୟ ବେଶ ପ୍ରଭାବିତ ହେଉଛି। ଆପଣ ଦେଖିପାରୁଥିବେ ଏଠିକାର ଆଦିବାସୀ ନିରୀହ ଲୋକମାନେ ମକା ଚାଷ କରୁଛନ୍ତି, ବହୁତ ପରିଶ୍ରମ କରିକି ମକା ଚାଷ କରୁଛନ୍ତି, କିନ୍ତୁ ଚଳିତ ବର୍ଷ ମକା ଚାଷ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇପଡ଼ିଛି, ଯେଉଁ ଚିତ୍ର କି ଆପଣଙ୍କ ସାମ୍ନାରେ। ଏହାରି ଭିତରେ ଆମେ ସେଇ ଚାଷୀଙ୍କ ପ୍ରତିକ୍ରିୟା ନେବା, ସେଇ ଆଦିବାସୀଙ୍କ ପ୍ରତିକ୍ରିୟା ନେବା, ଯେ ଯେଉଁଭଳି ଭାବରେ ଯେତେ ପରିଶ୍ରମ କରୁଛନ୍ତି ସେ ପାରିଶ୍ରମିକ ସମ୍ପୂର୍ଣ୍ଣ ଭାବେ ତାଙ୍କର ବୁଡ଼ି ଯାଇଛି, ବେଉସା ହରାଇଛନ୍ତି, ଆଉ ଯାହାକୁ ନେଇକି ବର୍ତ୍ତମାନ ସମୟରେ ସରକାରୀ ସହାୟତାକୁ ମଧ୍ୟ ଦାବି କରିଛନ୍ତି। ଆମେ ପ୍ରତିକ୍ରିୟା ନେବା, ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଆଜ୍ଞା, ମକା ଚାଷ କେମିତି କ'ଣ ସବୁ କରିଛନ୍ତି? କରୁଛନ୍ତି ଆଜ୍ଞା, ସମସ୍ତେ କରୁଛନ୍ତି। କ'ଣ ନଷ୍ଟ ହେଇଛି ସବୁ? ସବୁ ମକା ଚାଷ ହେଇଛି, ଦି ଜମିରେ ତ ଜମିରେ ତ ନାହିଁ, ଆଉ ମକା ଚାଷ ଯାହା ହେଇଛି ଆଉ ସବୁ ପୋଡ଼ିଟା। ପାଣି ବି ଅସୁବିଧା, ନିଆଁରେ ବି ଅସୁବିଧା, ବଣୁ ଯିବୁ ଜଙ୍ଗଲ ଭିତରେ ଯାଇକିରି କାଟା ଆଣିକି ରୋଷେଇ କଲେ ଖାଇବୁ। ଆଜ୍ଞା, କ'ଣ ପ୍ରୋବ୍ଲେମ, କ'ଣ ଅସୁବିଧା ହେଇଛି ଆଜ୍ଞା? ଆଜ୍ଞା, ଏଇ ବର୍ଷ ତ ଖରା ଆଉ ବର୍ଷା ନାହିଁ, ମକା ଚାଷ କରିଥିଲୁ ଆଜ୍ଞା, ସବୁ ପୋଡ଼ି ଯାଇଛି, ଆଉ ସବୁ ଜଳି ଯାଇଛି, ଆମେ ଅବସ୍ଥାରେ ରହିଛୁ। ଖାଇବାକୁ ପିଇବାକୁ ହେଲେ ମଧ୍ୟ ଆମକୁ ମିଳିବାକୁ ନାହିଁ, କଷ୍ଟ କଷ୍ଟ ପଡ଼ିକିରି ଆଜ୍ଞା ବଞ୍ଚୁଛୁ। ଆପଣ ମକା ଚାଷ ସହିତ ସବୁ କ'ଣ କ'ଣ ଅସୁବିଧା ଏଠି? ମକା ଚାଷ ସହିତ ସବୁ କ'ଣ? ସେ ଚାଷ କିଛି ଚାଷ ନାହିଁ ଆଜ୍ଞା, ଏଠି ଏଇଠି ଖାଲି ମକା ଚାଷ ଟିକେ ହେଉଛି, ନହେଲେ ଜନା ଗାଣ୍ଠିଆ ମାନେ ସବୁ ଚାଷ କରୁଛୁ। ସବୁ ତ ଏ ବର୍ଷ ଖରାରେ ସବୁ ପୋଡ଼ିଗଲା ଆଜ୍ଞା, କ'ଣ କରିବୁ, କ'ଣ ଖାଇବୁ, କ'ଣ ବଞ୍ଚିବୁ? ନିହାତି ଭାବେ ଖରାରେ ପୋଡ଼ିଗଲା। ଆପଣ ଦେଖିପାରୁଛନ୍ତି ଗାଁର ମଧ୍ୟ ଚିତ୍ର, ଆଦିବାସୀ ବହୁଳ ଗାଁରେ ଯେଉଁଭଳି ଭାବରେ ଚିତ୍ର ସ୍ପଷ୍ଟ କରୁଛି ସରକାରଙ୍କର ବିକାଶକୁ ନେଇକି। କିଏ ଅଧିକାରୀମାନେ ଆସିଲେଣି ଚାଷ ଦେଖିବା ପାଇଁ? ନାଇଁ, କିଏ ଆସିନାହାନ୍ତି ଆଜ୍ଞା, କିଏ ଆସିନାହାନ୍ତି, ଏଠି ପାଦ କିଏ ପକେଇନାହାନ୍ତି। ଯାହା ଅବସ୍ଥାରେ ଆଜ୍ଞା ପୋଡ଼ିକି ସବୁ ଯାହା ଚଳୁଛୁ ଆଉ କୁହନ ଆଜ୍ଞା। ହଁ, ଜମି ବାଡ଼ି କ'ଣ ନାହିଁ ଆଜ୍ଞା, କେତେ କହିବ? ନେତା ଅଛନ୍ତି ବିଜେପିର ଶ୍ରୀକାନ୍ତ ପାଢ଼ୀ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା, ଗାଁକୁ ଆସିଛନ୍ତି ଯେଉଁଭଳି ଭାବରେ ଗାଁର ସମସ୍ୟାକୁ ଦେଖିକି। ଆଜ୍ଞା, ଆପଣ ଦେଖୁଛନ୍ତି ଯେ ଯେମିତି ମକା ଚାଷଠୁ ଆରମ୍ଭ କରିକି ପୁରା ଅଞ୍ଚଳ ଅବହେଳିତ, କିନ୍ତୁ ସରକାର ଦୀର୍ଘ ସ୍ଥାୟୀ ସରକାର ଭିତରେ ଏମିତି ଚିତ୍ର ବାରମ୍ବାର ଦେଖିବାକୁ ମିଳେ। ଦେଖନ୍ତୁ, ଦୁଃଖର କଥା, ଦିଗପହଣ୍ଡି ବ୍ଲକରେ ଧାନ ଚାଷ ସହିତ ଆଦିବାସୀ ଭାଇ ଭଉଣୀମାନେ ମକା ଚାଷ ବି କରନ୍ତି। ମକାର ବର୍ତ୍ତମାନ ଅବସ୍ଥା ଆପଣମାନେ ଦେଖୁଥିଲେ କେଉଁ ପ୍ରକାର, ପୁରା ଏକଦମ ପୁରା ତାଙ୍କର ଯେଉଁ ବର୍ଷର ଇନକମ୍, ତାଙ୍କ ପରିବାର ଯେଉଁ ପୋଷଣ କରନ୍ତି ବର୍ଷର, ପୁରା ପୋଡ଼ିଯାଇଛି, କିଛି ବି ହେଇନି, ଆପଣ ପୁରା ଦୃଶ୍ୟମାନ ଅବସ୍ଥାରେ ଅଛି। ତ ମୁଁ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଯେଉଁ ପ୍ୟାକେଜ୍ ଅଛି, ତାଙ୍କର ଯେଉଁ କ୍ଷତିପୂରଣ ଅଛି, ସେମାନଙ୍କୁ ସମସ୍ତଙ୍କୁ ମକାର ବି ଧାନ ସହିତ ଯେଉଁ ଧାନକୁ ଯେଉଁ ଦିଆହେବ ବୋଲି ସରକାର ବିଚାର କରୁଛନ୍ତି। ଆମମାନେ ତ ଦାବି କରିଥିଲୁ କାଲି, ବର୍ତ୍ତମାନ ଆମେ ଦାବି କରୁଛୁ ଧାନ ସହିତ ମକାକୁ ବି, ମକା ଚାଷୀମାନଙ୍କୁ ବି କ୍ଷତିପୂରଣ ଦିଆଯାଉ, ତାହେଲେ ତାଙ୍କର ପରିବାର ପୋଷଣ ହେବ, ନହେଲେ ତାଙ୍କ ମେରୁଦଣ୍ଡ ଭାଙ୍ଗିଯିବ, ଆର୍ଥିକ ଅନଟନ ସେମାନେ ଦେଖିବା ପାଇଁ ସରକାର ବାବୁମାନେ କାହିଁ ଆସନ୍ତିନି? କୃଷି ବିଭାଗ ହୁଅନ୍ତୁ ବା ବିକାଶକୁ ଦେଖିବା ପାଇଁ ଯଦି ସରକାର ଅଧିକାରୀ ଆସିଥାନ୍ତେ ତେବେ ଗାଁ ଏତେ ଅବହେଳିତ ହୋଇନଥାନ୍ତା। ଚାଷକୁ ଯଦି ଦେଖିବାକୁ ଆସିଥାନ୍ତେ କୃଷି ବିଭାଗ ତେବେ ହୁଏତ କିଛି ସହାୟତା ରାଶି ପାଆନ୍ତେ। ଦୁର୍ଗମ ଅଞ୍ଚଳ ଇଲାକା ଭିତରେ, ଘଞ୍ଚ ଜଙ୍ଗଲ ଭିତରେ ଗାଁ ରହିଛି ବୋଲି ଆସୁନାହାନ୍ତି ନା ଏମିତି ଆସୁନାହାନ୍ତି ସରକାରୀ ବାବୁଙ୍କ ଅବହେଳା? ନାଇଁ, ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି ଏ ସରକାର କାଗଜ କଲମର ସରକାର, ଏ ସରକାର ଲିମ୍କା ବୁକ୍ର ସରକାର, ଏ ସରକାର ଗିନିସ୍ ବୁକ୍ ଅଫ୍ ରେକର୍ଡ଼ର ସରକାର, ଏ ସରକାର ଏକ ନମ୍ବର ପୁରସ୍କାର ନେବାର ସରକାର, ଏ ସରକାର କେଉଁଠିକି ବି ଯାଉନାହାନ୍ତି। ଆଦିବାସୀ ତ ଦୂରର କଥା, ସରକାର ଡିଣ୍ଡିମ୍ ପିଟୁଛନ୍ତି ଯେ ଆଦିବାସୀମାନଙ୍କ ପାଇଁ ଆମେ ପୁରା ଏକଦମ ସୁନାର ପାହାଡ଼ କରିଦେଲୁ, ସୁନାର ଘର କରିଦେଲୁ, ସବୁକିଛି କରିଦେଲୁ ବୋଲି ସରକାର ଡିଣ୍ଡିମ୍ ପିଟୁଛନ୍ତି, କିନ୍ତୁ କୌଣସି ବି ଚାଷୀ ପାଖକୁ ନା ଧାନ ଚାଷୀ, ନା ମକା ଚାଷୀ, ନା ଗରିବ ଲୋକ, ନା ଦଳିତ ଲୋକ, ନା ଦରିଦ୍ର ଲୋକ, ନା ଖଟିକିଆ ଲୋକ, କାହା ପାଖକୁ ଯାଉଛନ୍ତି? ସରକାର କାହାର ନୁହନ୍ତି, କେବଳ ସରକାରଙ୍କ ପାଖକୁ ଆପଣ ଯିବାକୁ ପଡ଼ିବ। ସେଥିପାଇଁ ଆମେ ଯେଉଁ ଆମେ କାଲି ବି ଆମେ ଭୟଙ୍କର ଆନ୍ଦୋଳନ କରୁଥିଲୁ, ତହସିଲଦାର ଅଫିସ୍, ବ୍ଲକ ଅଫିସ୍ ଘେରାଉ କରୁଥିଲୁ, ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଥିଲୁ, ହଜାର ହଜାର ଲୋକ ଥିଲେ, ଆମେ ସରକାରକୁ ଯୋଗାଇ ଦେବାକୁ ଚାହୁଁଛୁ ଯେ ସରକାର ଧାନ ଚାଷୀ ଏବଂ ମକା ଚାଷୀ ଯେଉଁମାନେ ଅନ୍ୟାନ୍ୟ ଚାଷୀ ବି ସେମାନଙ୍କୁ କ୍ଷତିପୂରଣ ଦିଆଯାଉ, ଯେହେତୁ ସେମାନଙ୍କର ପୋଡ଼ି ଯାଇଛି, ହେଇନି, ଫସଲ କ୍ଷତି ହେଇଛି, ସେଥିପାଇଁ ତାଙ୍କୁ ମୁଆ ବିଜା ଦିଆଯାଉ ବୋଲି ଆମେ ଡିମାଣ୍ଡ କରୁଛୁ। ନିହାତି ଭାବେ ଆପଣ ଚିତ୍ର ଦେଖିପାରୁଥିବେ ଏବଂ ପଛ ପାଖରେ ମକା ଚାଷର ଚିତ୍ର କ'ଣ ରହିଛି ମୋ ସହଯୋଗୀ ସତ୍ୟ ଦେଖାଉଛନ୍ତି, ଅନ୍ୟପଟେ ଆମେ ଚାଷୀଙ୍କ ପ୍ରତିକ୍ରିୟା ଗ୍ରାଉଣ୍ଡ ଜିରୋରେ ନେଉଥିଲେ। ବାସ୍ତବରେ କୃଷି ଅଧିକାରୀ କରୁଛନ୍ତି କ'ଣ? ଜିଲ୍ଲା କୃଷି ଅଧିକାରୀଠୁ ଆରମ୍ଭ କରିକି ବ୍ଲକରେ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ରହିଛି, କିନ୍ତୁ ଅନ୍ୟପଟେ ଆଦିବାସୀ ଚାଷୀଟିଏ ଯେତେବେଳେ ଏତେ
ପରିମାଣରେ ମକା ଚାଷ କରିଥାଏ ତାର ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଉଛି, ତାକୁ ନେଇକି ସେ ଯେତେବେଳେ ଅଧିକାରୀଙ୍କ ପାଖକୁ ଯାଉଛି ସେଇଠି ମଧ୍ୟ ଫେଲ୍ ମାରୁଛନ୍ତି। ତ ଏହାରି ଭିତରେ ଗୋଟିଏ ପଟେ ବିକାଶ, ଅନ୍ୟ ପଟେ ଚାଷ ନଷ୍ଟ। ଏଥିପ୍ରତି ଜିଲ୍ଲା ପ୍ରଶାସନ କେବେ ଦୃଷ୍ଟି ଦେଉଛି ବା ସରକାର କେବେ ଦୃଷ୍ଟି ଦେଉଛନ୍ତି ତାହା ଉପରେ ଏବେ ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।